ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ପାଇଁ ଇତିହାସର ପ୍ରକଳ୍ପ କାର୍ଯ୍ୟ ରହିଛି। ତେଣୁ ପିଲାମାନେ ଭିଡ଼ିଓରେ ଥିବା ପ୍ରକଳ୍ପ ଗୁଡ଼ିକୁ A4 ସାଇଜ୍ ପେପରରେ ଲେଖି ବିଦ୍ୟାଳୟରେ ଦାଖଲ କରିବ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତମ ବିଦ୍ୟାଳୟ ନାଁ ଲେଖିବ। ପ୍ରକଳ୍ପ କାର୍ଯ୍ୟ ବିଷୟ ଇତିହାସ। ନାମ, ତୁମ ନାମ ଲେଖିବ। ଶ୍ରେଣୀ ଅଷ୍ଟମ, ରୋଲ ନମ୍ବର, ଦାଖଲ ତାରିଖ, କେଉଁ ତାରିଖରେ ଦାଖଲ କରିବ ଲେଖିବ। ପ୍ରୋଜେକ୍ଟ 1, ଟପିକ୍ ବୃତ୍ତି। ନାମ, ବୃତ୍ତି, ବାର୍ଷିକ ଆୟ, ବିନିଯୋଗ କରିଥିବା ଅର୍ଥରାଶି, ଅଧିକ ଆୟ ପାଇଁ କେଉଁ ପ୍ରକାର ସହଯୋଗ ସରକାରୀ ଓ ବେସରକାରୀ। ପ୍ରଥମ ବ୍ୟକ୍ତି ହରିପ୍ରସାଦ ସାହୁ, ବୃତ୍ତି ହେଲା ଚାଷ, ବାର୍ଷିକ ଆୟ 1,70,000, ବିନିଯୋଗ କରିଥିବା ଅର୍ଥରାଶି 70,000। ଆଉ ଅଧିକ ଆୟ ପାଇଁ କେଉଁ ପ୍ରକାର ସହଯୋଗ, ସରକାରୀ। ଦ୍ୱିତୀୟ ବ୍ୟକ୍ତି ମହେଶ୍ୱର ସେନାପତି, ବ୍ୟବସାୟ 2,50,000, 1,00,000 ବେସରକାରୀ। ତୃତୀୟ ବ୍ୟକ୍ତି ରମେଶ ଚନ୍ଦ୍ର ପୂଜାରୀ, କୁମ୍ଭାର କାମ, ମାଟି କାମ, ମାଟିରେ ହାଣ୍ଡି ମାଠିଆ ଗଢ଼ିବା କାମ 1,20,000, 50,000 ସରକାରୀ। ସଂକ୍ଷେପଣ। ପୂର୍ବରୁ ପ୍ରଚଳିତ କୌଶଳ ଓ ବର୍ତ୍ତମାନ ବ୍ୟବହାର କରୁଥିବା କୌଶଳ ମଧ୍ୟରୁ ବର୍ତ୍ତମାନ କୌଶଳ ଲାଭଜନକ, କାରଣ ବର୍ତ୍ତମାନର ଆଧୁନିକ କଳକୌଶଳ ଦ୍ୱାରା କମ ସମୟରେ ଅଧିକ କାର୍ଯ୍ୟ ହୋଇପାରୁଛି ଏବଂ ଅଧିକ ଉପାର୍ଜନ ହୋଇପାରୁଛି। ପ୍ରୋଜେକ୍ଟ 2, ଟପିକ୍ ଗୋପାଳକୃଷ୍ଣ ଗୋଖଲେଙ୍କ ଜୀବନୀ, ଦେଶର ସ୍ୱାଧୀନତାରେ ତାଙ୍କର ଯୋଗଦାନ ଏବଂ ଗାନ୍ଧିଜୀଙ୍କ ଉପରେ ତାଙ୍କର ପ୍ରଭାବ। ଜୀବନୀ। ଗୋପାଳକୃଷ୍ଣ ଗୋଖଲେ ଜଣେ ମହାନ ଭାରତୀୟ ରାଜନୈତିକ ନେତା, ସାମାଜିକ ସୁଧାରକ ଓ ସ୍ୱାଧୀନତା ସଂଗ୍ରାମର ମଧ୍ୟବର୍ତ୍ତୀ ଯୁଗର ପ୍ରମୁଖ ବ୍ୟକ୍ତି ଥିଲେ। ତାଙ୍କର ଜନ୍ମ 1866 ମସିହା ମଇ ମାସ 9 ତାରିଖରେ ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲାର କୋଠଲୁକ ଗ୍ରାମରେ ଏକ ଗରିବ ଚିତ୍ପାବନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କୃଷ୍ଣରାଓ। 48 ବର୍ଷ ବୟସରେ 1915 ମସିହା 19 ଫେବୃଆରୀରେ ତାଙ୍କର ମୃତ୍ୟୁ ହୋଇଥିଲା। ଦେଶର ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ। ଗୋଖଲେ ଭାରତୀୟ ଜାତୀୟ କଂଗ୍ରେସର ବରିଷ୍ଠ ନେତା ଥିଲେ ଏବଂ ମଧ୍ୟପନ୍ଥୀ ଗୋଷ୍ଠୀର ନେତୃତ୍ୱ ନେଇଥିଲେ। ସେ ବ୍ରିଟିଶ ଶାସନ ସହିତ ସହଯୋଗ କରି ସାମ୍ବିଧାନିକ ଉପାୟରେ ଆଲୋଚନା, ପ୍ରସ୍ତାବ, ବିଲ୍ ପ୍ରବର୍ତ୍ତନ, ସ୍ୱରାଜ ପାଇଁ ଲଢ଼ିଥିଲେ। ତାଙ୍କର ପ୍ରମୁଖ ଯୋଗଦାନ ଗୁଡ଼ିକ ହେଲା 1899ରେ ଭାରତୀୟ ଜାତୀୟ କଂଗ୍ରେସର ଯୋଗଦେଇ ମହାଦେବ ଗୋବିନ୍ଦ ରାନାଡେଙ୍କ ନେତୃତ୍ୱରେ କାମ କରିଥିଲେ। 1905 ମସିହାରେ ସଭର୍ଣ୍ଣ ଅଫ୍ ଇଣ୍ଡିଆ ସୋସାଇଟି ପ୍ରତିଷ୍ଠା କରିଥିଲେ। ସେ ଜମି ରାଜସ୍ୱ ନୀତିର ବିରୋଧ କରିଥିଲେ, ଅସ୍ପୃଶ୍ୟତା ବିରୋଧରେ କଣ୍ଠସ୍ୱର ଉତ୍ତୋଳନ କରିଥିଲେ ଓ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ କରିବା ପାଇଁ 1911ରେ ବିଲ୍ ପ୍ରସ୍ତୁତ କରିଥିଲେ। ମର୍ଲେମେଣ୍ଟୋ ସୁଧାର 1909 ପ୍ରଣୟନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ, ଯାହା ଭାରତୀୟଙ୍କୁ ଅଧିକ ପ୍ରତିନିଧିତ୍ୱ ଦେଇଥିଲେ। ତାଙ୍କର ମଧ୍ୟପନ୍ଥୀ ନୀତି ସ୍ୱାଧୀନତା ଭାରତର ଭିତ୍ତି ସୁଦୃଢ଼ କରିଥିଲା। ଗାନ୍ଧୀଜୀଙ୍କ ଜୀବନ ଉପରେ ପ୍ରଭାବ। ଗୋଖଲେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ। ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ ଗୋଖଲେ ତାଙ୍କୁ ଭାରତର ବାସ୍ତବ ସମସ୍ୟା ବୁଝାଇଥିଲେ ଓ ଦେଶ ସେବାର ପଥ ଦେଖାଇଥିଲେ।
ଗାନ୍ଧିଜୀ ତାଙ୍କର ଆତ୍ମଜୀବନୀ ଦି ଷ୍ଟୋରି ଅଫ୍ ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥରେ ଗୋଖଲେଙ୍କୁ କ୍ରିଷ୍ଟାଲ ଭକ୍ତି ଶୁଦ୍ଧ ମେଷଶାବକ ଭଳି ମୃଦୁ ସିଂହ ଭଳି ସାହସୀ ବୋଲି ବର୍ଣ୍ଣନା କରିଛନ୍ତି। ଗୋଖଲେଙ୍କ ଅହିଂସା ସକ୍ଷମ ସାମ୍ବିଧାନିକ ଉପାୟ ଓ ସେବା ଭାବନା ଗାନ୍ଧିଜୀଙ୍କର ଅହିଂସା ଓ ସତ୍ୟାଗ୍ରହ ନୀତିକୁ ପ୍ରଭାବିତ କରିଥିଲା। ଗାନ୍ଧିଜୀ ତାଙ୍କୁ ଧର୍ମାତ୍ମା ଗୋଖଲେ ବୋଲି ଏକ ପୁସ୍ତକ ମଧ୍ୟ ଲେଖିଥିଲେ। ଗୋଖଲେଙ୍କ ମୃତ୍ୟୁ ପରେ ଗାନ୍ଧିଜୀ ତାଙ୍କର ଆଦର୍ଶ ଅନୁସରଣ କରି ସ୍ୱାଧୀନତା ଆନ୍ଦୋଳନକୁ ଆଗକୁ ନେଇଥିଲେ। ପ୍ରୋଜେକ୍ଟ 3 ଟପିକ୍ ସ୍କୁଲ କ୍ୟାବିନେଟର ବିଭାଗ ଶିକ୍ଷାର୍ଥୀଙ୍କ ନାମ ଓ କାର୍ଯ୍ୟ। କ୍ରମିକ ସଂଖ୍ୟା ଦାୟିତ୍ୱ ବା ବିଭାଗ ଦାୟିତ୍ୱରେ ଥିବା ଶିକ୍ଷାର୍ଥୀଙ୍କ ନାମ ବିଭାଗର କାର୍ଯ୍ୟ। 1 ନମ୍ବର ସ୍ୱାସ୍ଥ୍ୟ ଓ ପରିମଳ। ଏଠି ଶିକ୍ଷାର୍ଥୀଙ୍କ ନାମ ତୁମ ସ୍କୁଲର ଯେଉଁ ପିଲାଙ୍କର ନାମ ରହିଛି ସ୍ୱାସ୍ଥ୍ୟ ଓ ପରିମଳ ବିଭାଗରେ ତାଙ୍କ ନାଁ ଲେଖିବ। ବିଭାଗର କାର୍ଯ୍ୟ ହେଲା ନଖ ଦାନ୍ତ ସଫା ତଦାରଖ କରିବା, ବଗିଚା ସଫା ରଖିବା, ଶ୍ରେଣୀଗୃହକୁ ସଫା କରିବା, କମ୍ପୋଷ୍ଟ ଖତ ତିଆରି କରିବା, ଡଷ୍ଟବିନ୍ର ବ୍ୟବହାର କରିବା। 2 ନମ୍ବର ଖାଦ୍ୟ ବିଭାଗ। ଖାଦ୍ୟ ବିଭାଗରେ ଯେଉଁ ପିଲା ଅଛନ୍ତି ତାଙ୍କ ନାଁ ଲେଖିବ। ମଧ୍ୟାହ୍ନ ଭୋଜନ ବେଳେ ଧାଡ଼ିରେ ବସାଇବା, ଭୋଜନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ପ୍ରତ୍ୟେକ ଶ୍ରେଣୀରେ ପାନୀୟ ଜଳର ବ୍ୟବସ୍ଥା କରିବା। 3 ନମ୍ବର ମୀନା ବିଭାଗ। ମୀନା ବିଭାଗରେ ଯେଉଁ ପିଲା ଅଛନ୍ତି ତାଙ୍କ ନାଁ ଲେଖିବ। ଝିଅମାନଙ୍କୁ ଘରୁ ଡାକି ବିଦ୍ୟାଳୟ ଆଣିବା, ଝିଅମାନଙ୍କ ଦ୍ୱାରା ପତ୍ରିକା ତିଆରି କରିବା, ବରିଷ୍ଠ ଫଟୋ ସଂଗ୍ରହ କରିବା। 4 ନମ୍ବର ଶିକ୍ଷା ବିଭାଗ। ଶିକ୍ଷା ବିଭାଗରେ ଯିଏ ଅଛନ୍ତି ତାଙ୍କ ନାଁ ଲେଖିବ। ଖାତା ସଂଗ୍ରହ କରି ଖାତା ବାଣ୍ଟିବା, ଲାଇବ୍ରେରୀ ବହିକୁ ସଜାଡ଼ି ରଖିବା, TLMକୁ ସଜାଡ଼ି ରଖିବା, ପିଲା କରିଥିବା ଚିତ୍ରକୁ ଶ୍ରେଣୀରେ ଟାଙ୍ଗିବା, ଶ୍ରେଣୀରେ ଶାନ୍ତି ଶୃଙ୍ଖଳା ରଖିବା। 5 ନମ୍ବର ସାଂସ୍କୃତିକ ଓ କ୍ରୀଡ଼ା ବିଭାଗ। ଯେଉଁ ପିଲା ସାଂସ୍କୃତିକ ଓ କ୍ରୀଡ଼ା ବିଭାଗରେ ଦାୟିତ୍ୱରେ ଅଛନ୍ତି ତାଙ୍କ ନାଁ ଲେଖିବ। ତାଙ୍କର କାର୍ଯ୍ୟ ହେଲା ପିଲାମାନଙ୍କୁ ଖେଳାଇବା, ବାର୍ଷିକ ଖେଳ ପ୍ରତିଯୋଗିତା କରିବା, ପ୍ରାର୍ଥନା ସଭା ପରିଚାଳନା କରିବା। ପ୍ରୋଜେକ୍ଟ 4 ଟପିକ୍ ଆମ ଦେଶର ବର୍ତ୍ତମାନ ରାଷ୍ଟ୍ରପତିଙ୍କର ନାମ ଓ କେଉଁ ରାଜ୍ୟର ଅଧିବାସୀ ଏବଂ ତାଙ୍କର ରାଜନୈତିକ ଜୀବନୀ। ଆମ ଦେଶର ବର୍ତ୍ତମାନର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ 25 ଜୁଲାଇ 2022 ମସିହାରୁ ଭାରତର 15ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ସମ୍ଭାଳିଛନ୍ତି। ସେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଉପରକୁଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ଓଡ଼ିଶାର ବହୁ ବର୍ଷ ରାଜନୈତିକ ଜୀବନ ଅତିବାହିତ କରିଛନ୍ତି ଏବଂ ସେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ରାଜନୈତିକ ଜୀବନୀ। ଦ୍ରୌପଦୀ ମୁର୍ମୁ 1997 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ। ସେ ରାଇରଙ୍ଗପୁର ନୋଟିଫାଇଡ୍ ଏରିଆ କାଉନସିଲରେ ୱାର୍ଡ ସଭ୍ୟା ଭାବେ ନିର୍ବାଚିତ ହୋଇଥିଲେ ଏବଂ ପରେ ପୌରାଧ୍ୟକ୍ଷା ପଦ ସମ୍ଭାଳିଥିଲେ, ବିଧାୟିକା ଓ ମନ୍ତ୍ରୀ ଭାବେ। 2000 ମସିହାରୁ ସେ ଭାରତୀୟ ଜନତା ପାର୍ଟି BJP ଟିକେଟରେ ରାଇରଙ୍ଗପୁର ବିଧାନସଭା ଆସନରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। 2000ରୁ 2009 ପର୍ଯ୍ୟନ୍ତ ସେ 2 ଥର ଓଡ଼ିଶା ବିଧାନସଭାର ସଦସ୍ୟା ଥିଲେ। ନବୀନ ପଟ୍ଟନାୟକଙ୍କ BJP BJD ମିଳିତ ସରକାରରେ ମନ୍ତ୍ରୀ ହୋଇଥିଲେ। ରାଜ୍ୟପାଳ ଭାବେ 2015ରୁ 2021 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ଦାୟିତ୍ୱ ନିଭାଇଥିଲେ। ରାଷ୍ଟ୍ରପତି ଭାବେ 2022 ମସିହାରେ NDAର ପ୍ରାର୍ଥୀ ଭାବେ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇ ସେ ଭାରତର 15ତମ ରାଷ୍ଟ୍ରପତି ହୋଇଥିଲେ। 25 ଜୁଲାଇ 2022ରେ ଶପଥ ଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପଦବୀରେ ଅଛନ୍ତି। ଉପସଂହାର। ତାଙ୍କର ରାଜନୈତିକ ଯାତ୍ରା ଶିକ୍ଷୟିତ୍ରୀ ଜୀବନରୁ ଆରମ୍ଭ ହୋଇ ସଂଘର୍ଷ
ନିଷ୍ଠା ଓ ସେବା ମାଧ୍ୟମରେ ଦେଶର ସର୍ବୋଚ୍ଚ ପଦକୁ ପହଞ୍ଚିଛନ୍ତି। ଏହା ବିଶେଷ କରି ଆଦିବାସୀ ଓ ମହିଳାଙ୍କ ପାଇଁ ଏକ ବଡ଼ ପ୍ରେରଣା ଅଟେ। ପିଲାମାନେ ପ୍ରୋଜେକ୍ଟକୁ ଲେଖି ଏଭଳି ସଜାଡ଼ିବ। ଏଇଭଳି ରଖି ଷ୍ଟାପ୍ଲର ମାରି ବିଦ୍ୟାଳୟରେ ଦାଖଲ କରିବ।